ଥରେ ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ମୁଁ ଯଦି ଆପଣଙ୍କ ପ୍ରେମକୁ ସ୍ୱୀକାର କରିନଥାନ୍ତି ତାହେଲେ କ'ଣ ଆପଣ ମୋ ଉପରେ ଆପଣଙ୍କ ଯାଦୁ ଓ ଜୈବ ଶକ୍ତି ପ୍ରୟୋଗ କରିଥାନ୍ତେ? ଶ୍ରୀକୃଷ୍ଣ ହସିକୁ ଉତ୍ତର ଦେଲେ, ଛଳନା ଓ ବଳ ପ୍ରୟୋଗ କରି ମୁଁ ସିନା ତମର ସ୍ୱାମୀ ହୋଇପାରିଥାନ୍ତି, କିନ୍ତୁ କ'ଣ ତମର ମନ ଉପରେ ଅଧିକାର ଆଣିପାରିଥାନ୍ତି? ତ କଥା ସାଙ୍ଗମାନେ, ଆମେ କାହାର ଚଳନା ଓ ବଳ ପ୍ରୟୋଗ କରି କାହାର ଶରୀର ଉପରେ ସାବ୍ୟସ୍ତ କରିପାରୁ, କିନ୍ତୁ ତା ମନରେ ଥିବା ପ୍ରେମକୁ କେବେ ବି ନାହିଁ। କିନ୍ତୁ ତା ମନ ଉପରେ ଥିବା ଅଧିକାର କେବେ ବି ଆଣିପାରିବା ନାହିଁ। ତ ଝିଅ ସାଙ୍ଗମାନେ କେମିତି ଜାଣିପାରିବ ଯେ ସତରେ ତାକୁ ତମେ ଭଲ ପାଉଛ ବୋଲି, ଗୋଟେ ସୁନ୍ଦର ହୃଦୟ ଅଛି ବୋଲି, ଯିଏ ସବୁ ସମୟରେ ତମକୁ ପାଖରେ ଚାହୁଁଥିବ କିନ୍ତୁ ତମଠୁ କିଛି ପାଇବା ତାର ନଥିବ, ଯିଏ ତା ଜୀବନରେ ଛୋଟ ଛୋଟ କଥାକୁ ତମକୁ ସେୟାର କରୁଥିବ, ସାମ୍ନାରେ କଲା ବହି ପରି ରଖିଦେଇଥିବ, ତମକୁ ଭଲ ପାଇବା ପୂର୍ବରୁ ହେଉ କି ପରେ ହେଉ ସବୁ କଥା ତାଙ୍କ